ଟା ମଣିଷ ରକ୍ତ ଚାକିଦେଲା ରେ। ନାଇଁ ନାଇଁ ନାଇଁ, ଆଉ ତାକୁ ବେଶୀ ହାଉଁସା ହାଉଁସି କଲେ ଶଳାଟା ମୋ ରକ୍ତ ଖୋଜିବ। ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ। ମୋ ପୁଅର ଯଦି କିଛି ହବନି। କିଛି ଅସୁବିଧା ହେଇନି ରେ। ପପୁକୁ ସାଙ୍ଗରେ ନେଇକି ଆ। ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ। ମାନିନୀକୁ ଛାଡ଼ି ଦିଅ। ଶୁଣ ଭି, ମାନିନୀକୁ ଛାଡ଼ି ଦିଅ, ନହେଲେ ମୁଁ ପପୁକୁ ଛାଡ଼ିବିନି। ଟଙ୍କା କେଇଟା? ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି। ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠୋପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ 10 ଠୋପା ରକ୍ତ ବହିବ। ପପୁ ରଖିଛି, ତୁ ପପୁକୁ ଛୁଇଁବୁନି। ଯାହା କହିବୁ ମାନିବି। କହ। ତମେ ତାହେଲେ ମାନିନୀକୁ ନେଇ ଆସିବ ଆଉ ପପୁକୁ ନେଇଯିବ। ଭାଇରେ, ସରେଣ୍ଡର କଲି। ତୁ ଜିତିଲୁ, ମୁଁ ହାରିଲି। ସବୁ କଥାରେ ରାଜି। ହେଲେ ବାବାରେ, ମୋର ବି ଛୋଟିଆ ସର୍ତ୍ତଟେ ଥିଲା। ଆଗେ ମାନିନୀ ଆଉ ରଞ୍ଜନ ବାହାଘର ହେଇସାରୁ, ତାପରେ ଯାହା କହିବ ମୁଁ କରିବି। ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି। ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ଏ ସହର ଛାଡ଼ି ଚାଲିଯିବି। ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀକି ଦଉଛି, ଆଉ ତା ବଦଳରେ କ'ଣ ଚାହୁଁଛ? ତତେ ତୋ ଜୀବନ। କ'ଣ କହୁଛୁ ବାବା? ରାଜି। ତତେ ମାରିବାକୁ ଇଚ୍ଛା ନାହିଁ ରେ। କ'ଣ କରିବି? ଗୋଟାଏ ଜଙ୍ଗଲରେ 2ଟା ସିଂହ ରହିପାରିବେନି। କଥା ଦେଲୁ, ଜୀବନ ଦବୁ। ଅଭି ଯାହା କହେ କରେ।